ବଜ୍ରକିଳା କହେ। ବଜ୍ରକିଳା କହେ ବିଜୁ ଜନତା ଦଳ ବିଜୁଙ୍କ ପାଇଁ କାଳ। ଆଜି ତାର ଷଷ୍ଠ ଅଧ୍ୟାୟ। ଏ ଷଷ୍ଠ ଅଧ୍ୟାୟରେ ଜଣେ ଏମିତି ବ୍ୟକ୍ତିଙ୍କ ନାଁ ଆମେ ଆଜି ପ୍ରକାଶ କରୁଛୁ। ସେ ବ୍ୟକ୍ତିଙ୍କର କିଛି ଫଟୋ ବି ଆମେ ଆଜି ଆପଣମାନଙ୍କୁ ଦେଖାଇବୁ। ସେ ବ୍ୟକ୍ତି ଜଣକ ହେଲେ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଧାୟକ ଅମର ଶତପଥୀ, ଯିଏ ଏବେ ବିଜୁ ଜନତା ଦଳର ମୁଖ୍ୟ ସଚେତକ ଅଛନ୍ତି। ତାଙ୍କର କିଛି ଆପତ୍ତିଜନକ ଫଟୋ ଆମ ନିକଟରେ ଅଛି, ଯାହାଙ୍କୁ ବିଜୁ ପଟ୍ଟନାୟକ 90 ମସିହାରେ ଆଣି ଜନତା ଦଳରେ ସାମିଲ କରିଥିଲେ। ସେ ବ୍ୟକ୍ତିଙ୍କର କିଛି ଫଟୋ ଏଥର ଆମେ ପ୍ରକାଶ କରୁଛୁ। ଆଉ ଆପଣମାନେ ଫଟୋକୁ ଦେଖି ଜାଣନ୍ତୁ ଏ ରାଜନେତାଙ୍କର କି ପ୍ରକାର କଦର୍ଯ୍ୟ ନିମ୍ନମାନର ମସ୍ତିଷ୍କ। ଏ ଭଦ୍ର ବ୍ୟକ୍ତିଙ୍କୁ ଦେଖନ୍ତୁ, ଯିଏ ବେକରେ ଫୁଲମାଳ ପକାଇ ମୁଣ୍ଡରେ ପଗଡ଼ି ବାନ୍ଧି ବରବେଶ ସାଜିଛନ୍ତି। ପାଖରେ ଜଣେ ମହିଳା ବି ବେକରେ ଫୁଲହାର ପକାଇଛନ୍ତି। ଏ ବ୍ୟକ୍ତି ଗୋଟିଏ ର୍ୟାଲିରେ ଯାଉଛନ୍ତି। ତାଙ୍କୁ କର୍ମୀମାନେ ଅନୁସରଣ କରୁଛନ୍ତି। ଏ ବ୍ୟକ୍ତି ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମହିଳାମାନଙ୍କୁ ଆଲିଙ୍ଗନ କରୁଛନ୍ତି। ଦୁଇ ମହିଳାଙ୍କୁ ଦୁଇ ପଟରୁ ଆଲିଙ୍ଗନ କରୁଛନ୍ତି। ଏକ ଝିଅ, କଲେଜ ପଢୁଆ ଝିଅକୁ ଏଭଳି ଆଲିଙ୍ଗନ କରିକିରି ଧରିଛନ୍ତି, ଯେମିତି ଆପଣମାନେ ଭାବିବେ ଭୁବନେଶ୍ୱର ଏକାମ୍ର ପାର୍କରେ ପ୍ରେମୀ ଯୁଗଳ ଗଡ଼ାପଡ଼ା ହେଲା ଭଳି ଅବସ୍ଥା। ତେଣୁ ଯଦି ବିଜୁ ଜନତା ଦଳର ଏ ରାଜନେତାମାନେ ଏଇଭଳି ଅବସ୍ଥାରେ ରହିବେ, ତାହେଲେ ଲୋକ କୋଉ ପ୍ରକାର ଏମାନଙ୍କୁ ସହଯୋଗ ପାଇବେ? ଏମାନେ ଟିକେଟ ବିଜୁ ଜନତା ଦଳରୁ ପାଇବେ, ନିର୍ବାଚିତ ହେବେ। ନିର୍ବାଚିତ ହେଲା ପରେ ଏମାନେ ମହିଳାଙ୍କୁ ଦରକାର, ତାଙ୍କୁ ଟଙ୍କା ସୁରା ସାକ୍ଷୀ ମାତା, ଟଙ୍କା ଦରକାର, ମଦ ଦରକାର, ଆଉ ନାରୀ ଦରକାର। ତେଣୁ ସୁରା ସାକ୍ଷୀ ମାତାରେ ବିଜୁ ଜନତା ଦଳର ଯଦି ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ଏଭଳି କରୁଛନ୍ତି, ତାହେଲେ ବିଜୁ ଜନତା ଦଳର ଯୁବ ନେତାମାନେ କ'ଣ କରୁଥିବେ? ଆଉ ଯାହା କରୁଛନ୍ତି ବିଜୁ ଜନତା ଦଳର ଯୁବ ନେତାମାନେ, ତାଙ୍କର ବି କିଛି ଛବି ଫଟୋ ଆମ ନିକଟରେ ଅଛି। ପର୍ଯ୍ୟାୟକ୍ରମେ ଆମେ ଏଇଭଳି ବ୍ୟକ୍ତିଙ୍କର ଫଟୋ ଗୁଡ଼ିକ ପ୍ରକାଶ କରିବୁ, ଲୋକଙ୍କ ନିକଟରେ ପହଞ୍ଚାଇବୁ ଯେ ହେ ଓଡ଼ିଶାବାସୀ, ହେ ଭୋଟର ଭାଇ ଭଉଣୀ, ଆପଣମାନେ ଏଇ ଯେଉଁ ଭଦ୍ରମୁଖା ପିନ୍ଧା ବ୍ୟକ୍ତିମାନଙ୍କୁ ଭୋଟ ଦେଇ ନିର୍ବାଚିତ କରୁଛନ୍ତି, ତାଙ୍କ ପଛପଟଟା ଦେଖନ୍ତୁ। ସେମାନେ ନିର୍ବାଚିତ ହେଲେ ମହିଳାମାନଙ୍କ ସହିତ କୋଉଭଳି ସମ୍ପର୍କ ରଖୁଛନ୍ତି। ଯୋଉଠି ବିଜୁ ଜନତା ଦଳ କହୁଛି ବିଜୁ ଜନତା ଦଳ ଓଡ଼ିଶାର ବଳ, ବିଜୁ ଜନତା ଦଳ
ମା ମାଉସୀଙ୍କର ବଳ, ତାର ଉଦାହରଣ ହେଉଛନ୍ତି ଅମର ଶତପଥୀ। ଆଉ ଆଗାମୀ ଦିନରେ ଯେଉଁ ଯୁବ ନେତା ମାନଙ୍କର ଆମେ ଆପଣଙ୍କୁ ଦେଖେଇବୁ, ତାହା ଆପଣମାନେ ଦେଖିଲେ ତଟସ୍ଥ ହୋଇଯିବେ। କାହିଁକି ନା ଏ ଯୁବ ନେତା ମାନଙ୍କର ଏତେ କେଳେଙ୍କାରୀ, କେଉଁ କଲେଜ ପଢୁଆ ଝିଅକୁ ନେଇ କେଉଁ ହୋଟେଲରେ, କେଉଁ ଶିକ୍ଷୟିତ୍ରୀକି ନେଇ କେଉଁ ଡାକ ବଙ୍ଗଳାରେ, ଏମାନେ ଏବେ 18 ବର୍ଷ ଶାସନ କଲା ପରେ ଇଏ ଆଉ ଶାସନ ପାଇଁ ଚିନ୍ତା କରୁନାହାନ୍ତି। ସିଏ ଏବେ କେବଳ କଞ୍ଚା ମାଂସ, ଟଙ୍କା ଆଉ ମଦ ଏଇଥିରେ ସମୟ ବିତାଉଛନ୍ତି। ଆଜି ଆମେ ତାର ଗୋଟେ ଛୋଟିଆ ଉଦାହରଣ ଦେବୁ ଯେ ଏମାନେ ଯେଉଁ ଟଙ୍କା କେମିତି ନେଉଛନ୍ତି ନା ଟେଣ୍ଡର ଜରିଆରେ। ଗାଁ ଗହଳି ପଞ୍ଚାୟତଠୁ ଆରମ୍ଭ କରି ଯେଉଁ ସବୁ ରାସ୍ତାଘାଟଠୁ ଆରମ୍ଭ କରି ମୋ କୁଡ଼ିଆଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଜିନିଷ ଅଛି ସବୁଥିରେ ବିଧାୟକ ମାନଙ୍କର କିଛି ପ୍ରାପ୍ୟ ଦରକାର, ଯାହାକୁ ପିସି କୁହନ୍ତି। ପିସି ନଦେଲେ ତମେ କେହି କାର୍ଯ୍ୟ କରିପାରିବ ନାହିଁ। ତେଣୁ ଆଜି ଆମେ ଏଇଠି এই କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆପଣମାନଙ୍କୁ ଏଇ ବିଜୁ ଜନତା ଦଳ କିଛି ଯୁବ ନେତାଙ୍କର ଅସଲି ମୁଖା ଖୋଲିବୁ। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ବଜ୍ରକ୍ରୀଡ଼ା କହେ।